ତ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ପୁରା ସକାଳୁ ସକାଳୁ ଆମେ ଝିଲ ପାଖରେ ପୁରା ଏମିତି ବର୍ଷା ଢାଳୁଛି, ପବନ ବାତ୍ୟା। ଦେଖନ୍ତୁ ଖାଲି କେମିତି ପବନ ବାତ୍ୟା, ପୁରା ପବନ ଶହେ ଶହେରେ ହେଉଛି, ବର୍ଷା ବି ଶହେ ଶହେରେ। ବର୍ଷା ବାତ୍ୟା। ଇଏ ଟୋଟାଲି ମାନେ କିଛି ରଖୁନି। ପଲା ଫଲା ଆମର ସବୁ ଭାଙ୍ଗି ଭଙ୍ଗାଇକି ପୁରା ପବନ କେଭଳିଆ କେ ମାତ୍ରାରେ ପବନ ହେଉଛି ଦେଖନ୍ତୁ ଖାଲି। ଏ ଗଛ ଗଛ ବଛ ଆଉ ରଖିବନି। ନଈ ଫଇ ଗଡ଼ିଆ ଆଡ଼ି ପୁରା ବାନ୍ଧିକି ଧସିଆ, ଆଡ଼ି ଫାଡ଼ି ସବୁ ଧସି, ଗଡ଼ିଆର ସବୁ ଆଡ଼ି ଫାଡ଼ି ଧସିଗଲାଣି ସବୁ। ନଈ ବର୍ଷା ଛାତର ସମାନ ହେଇଗଲାଣି ନାଇଁ ଗଡ଼ିଆ। ନଈ ଛାତ ସମାନ ହେଇଗଲାଣି ନା ଗଡ଼ିଆ? ନଈ ଛାତର ସମାନ ହେଇଗଲା, ଗଡ଼ିଆ ବି ଚାଲିଗଲା। ଆମର ପାତିଆ କହୁଛୁ ନଈ ସାଙ୍ଗରେ ନାଇଁ ସମାନ ହେଇଗଲାଣି ଗଡ଼ିଆ ପୁରା, ମାନେ ନଈ ସାଙ୍ଗରେ ଗଡ଼ିଆ ମିଶିଯିବ ଆଉ ଆଜି ତ। ଆଜି ଫାଇନାଲ ମିଶିବ। ନଈ ସାଙ୍ଗରେ ଭାଇ ପୁରା ଗଡ଼ିଆ ଫାଇନାଲ ଆମର ମିଶିଯିବ। ଆମେ ଭାଇ ଏଠି ପୁରା ବହୁତ ହଇରାଣ ହଉଛେ। ଆମକୁ ଟିକେ ଆମେ କରିକି ନେଇଯାଉ। ଗଡ଼ିଆ କତରୁ ଏରକ 400-500 ମିଟର ଦୂରତା ଆମ ଘର। ତ ଏଇଭଳିଆ ବର୍ଷା ପବନ ପାଚୁଛି ପୁରା। ଦେଖ ଆମ ଗଡ଼ିଆର ପରିସ୍ଥିତି କ'ଣ ସବୁ ହେଇଛି। ଏ ଗାଡ଼ି ଫାଡ଼ି ଧସିକି ଗଡ଼ିଆର ପାଣି ପୁରା ଫୁଲ୍ ହେଇଗଲାଣି। ଭଲ ପବନ ହେଉଛି। ଭୂୟା, ଆଜି ଘରକୁ ଯିବାନି? ଆଁ, ଏଇଠି ଶୋଇବା, ଏଇଠି ଶୋଇବା ତ। ଆଉ କ'ଣ କରିବା? ଏଇଠି ତ ଶୋଇତ ହବ, ଆଉ କ'ଣ କରିବା? ସାଙ୍ଗମାନେ, ଯିଏ ବି ସବୁ ଘରେ ବାହାରେ ଅଛନ୍ତି, ସବୁ ଘର ଭିତରୁ ପଳେଇ ଯାଆନ୍ତୁ, କାହିଁକି ନା ପବନ ବାତ୍ୟା ପଡୁଛୁ ସେ। ଭାଇମାନେ, ଦେଖନ୍ତୁ ପୁରା ବାତ୍ୟା ପବନ ବର୍ଷା ପୁରା ଟୋଟାଲି ସବୁ ଆସି ଆଜି। ବାତ୍ୟା ପବନ ବର୍ଷା ସବୁ ବାତ୍ୟା ଗଡ଼ିଆ ଭାଙ୍ଗିକି ପୁରା ଛୁଡ଼ିଆ ହେଇଛି। ଏ ବାତ୍ୟା ତ କିସ ତ ଗଡ଼ିଆ ଆଡ଼ି ଭାଙ୍ଗିଛି ତୁ କିସ କହିବୁ? କିସ କହିବୁ? ଭାଙ୍ଗିଗଲା ତ ଭାଙ୍ଗିଗଲା ଆଉ। ଭାଙ୍ଗିଗଲା, ଭାଙ୍ଗିଗଲା। ମାଛ ସବୁ ମାଛ ସବୁ ନଈକି ଚାଲିଗଲେ। ନଈକି ଚାଲିଗଲେ। ଚାଲିଗଲେ। ଶଳାରେ, ନା କ'ଣ କରିବା ଏ ବର୍ଷାରେ? ବର୍ଷାରେ କିଛି କରିହବନି। ସନ୍ତୋଷ ବି ଚାଲାକ ଥିଲା ବୋଲି କାଲି ଧରିନେଲା ମାଛ। ହଉ ହଉ। ଆମେ ତ ହଁ, ଭୁଇଆ ଭୁଇଆ ଚାଲାକ ହେଇଗଲେ ଆଉ। ଏ ବାବାର ପବନ ଭାଇ, କି ପବନ ଭାଇ, ବର୍ଷା ପୁରା ଗଡ଼ିଆ ପୁରା ଆଡ଼ି ଧସି ଯାଇଛି ସବୁ ପୁରା। ପବନ ବର୍ଷା ଆହୁରି ବଢୁଛି। ମାରେ ପାତିଆ, ବର୍ଷା ବଢୁଛି ନା ପବନ ଆହୁରି? ବର୍ଷା ପବନ ବଢୁଛି, ଆଉ କିଛି ରହିବନି, ସବୁ ଚାଲିଯିବ। ଏ ଭାଇ, କଣ କରିବା? ଘରକୁ ଆରେ ଘରକୁ ଯାଇ ଘରକୁ ଯାଇପାରିବା ତ? ଘରକୁ ଯିବା ବୋଲି ଆଶା ନାହିଁ। ଘରକୁ ଯିବା ବୋଲି ଆଶା ନାହିଁ। ଘରକୁ ଯାଇ ହବନି ନା? ପବନରେ କେମିତି, ଯୋଉ ବର୍ଷା ପବନ ହଉଛି। ଆରେ ଛତା ତ ଖାଞ୍ଚି। ଆରେ ଆରପଟରେ ଦେଖୁଛ ନା? ଆରପଟରେ ଦେଖୁଛ ନା? ଆରେ ଦେଖ, ଆରପଟରେ କେମିତି ପାଣି ପୁରା ମାଡ଼ି ଦେଇଛୁ ନା, ଏମିତି ପୁରା ପାଣି। ଖାସ କରି ଆରପଟର କଦଳୀ ଗଛ ଲଗେଇଥିଲେ ତିଇଡି ଗଡିଆରେ, ସବୁ ଚାଲିଗଲା। ଆରପଟ ଲୋକ ଖାଇବେ କଣ? ନିଜ ଗଡିଆ ଲୋକ କଦଳୀ ଚାଷ କରୁଥିଲେ ଗଡିଆଡର, ତାକୁ ଖାଇକି। କଦଳୀ ଚାଷ ହେଇଛି ନା ଏଇଟା? ହଁ, ଏଇଟା ସବୁ କଦଳୀ ଚାଷ ହେଇଛି। କାହାର ଭଣ୍ଡା ବାହାରିଥିଲା, କାହାର ଭଣ୍ଡା ବାହାରିଥାନ୍ତା, ସବୁ ଚାଲି ସବୁ ଚାଲିଗଲା ଆରପଟ। ସବୁ ଚାଲିଯାଇଛି ଭାଇ ପୁରା, ଆଉ ନାହିଁ କିଛି। ମାନେ ଝିଲ ପାଖରେ ଯିଏ ବି ଗଡିଆ କରିଛି, ଯିଏ ବି ଅଛି ଏ ଟାଇମରେ, ପୁରା ଅବସ୍ଥା ଖରାପ ଭାଇ। ଆମ ଭୂୟା ପୁରକୁ ପୁରା ଆରାମ କରନ୍ତୁ। ଏ ପୁରା ଭୂୟା ପୁରା ବସିକି ଆରାମସେ ପୁରା ଶୋଇଛନ୍ତି, କିଛି ନୋ ଟେନସନ୍। ମାଛ ଧରା ସରିଯାଇଛି, ଆଉ କ'ଣ ଟେନସନ୍ ଆମର? ଆମର ଭାଇ ମାଛ ଧରା ହେଇନି, ଆଉ କ'ଣ କରିବା? ମାଛ ତ ଆମେ ଛାଡ଼ିନୁ, ଧରିବୁ କ'ଣ? ଆମର ଦେଖିପାରୁଥିବେ ପଲାର ଅବସ୍ଥା ଏଇଭଳିଆ ସବୁ। ମାନେ ପବନରେ ପାଣି ପାଣି ବି ପୁରା ପଲା ଭିତରକୁ ପଡୁଛି ପୁରା ଛାଟିକି। ଏ ଗୋଟା ଓଦା ହେଇଗଲାଣି ସବୁ ପଲା। ଏତେ ଏତେ ଜୋର ପବନ ହଉଛି। ପାତିଆ କାମ ଠିକ ନା ଇଏ? କାମ କରିବା ଛୁଆନି ତ। ଆମ ଭୂୟାବୁ ବିଛଣା ସଜାଡ଼ିକି ଶୋଇବା ନାଇଁ ତ। ଏଇଭଳିଆ ପରିସ୍ଥିତି ସବୁ ପଲାର ହେଇଛି। ତ ଆମ ଚୁଲି ବି ନାଇଁ, ଓଦା ହେଇଗଲାଣି, ଆଉ ରୋଷେଇ କରି ଖାଇତେ ବି ପାଇବାନି ବାତ୍ୟାରେ।